Hello guys, welcome to my YouTube channel Mankind @177. This is my first long video and I hope you all guys are enjoy it, and please like, share and subscribe to my YouTube channel and please comment for the video. दोस्तों, ये वीडियो मैं सिर्फ एक एंटरटेनमेंट के लिए बना रहा हूँ, किसी भी चीज़ को गलत ठहराने के लिए नहीं। अगर ये वीडियो किसी को भी गलत लगे तो मुझे माफ़ करना और अगर वीडियो अच्छा लगे तो प्लीज़ लाइक, शेयर और सब्सक्राइब करना और प्लीज़ कमेंट सेक्शन पे कमेंट करना। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ଏବଂ ଭିଡ଼ିଓରେ ଦେଖିବା ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍। ଓଡ଼ିଶା ଶିକ୍ଷାନୀତିରେ ଯେତେବେଳେ ପିଲାଟି ପ୍ରଥମେ ବିଦ୍ୟାଳୟରେ ପାଦ ଦିଏ, ପରିବାର ଲୋକଙ୍କ ମନରେ ଆଶା ଥାଏ କି ପିଲା ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ଭଲ ଚାକିରି କରିବ। କିନ୍ତୁ ଓଡ଼ିଶାର ଶିକ୍ଷାନୀତି ଯାହା, ପିଲାର ବୟସ ଯେମିତି ଆଗକୁ ଆଗକୁ ବଢ଼େ, ତା କେରିୟର ଧୀରେ ଧୀରେ ଜେଏସ୍ଏସ୍ ଚାକିରି ଆଡ଼କୁ ବଢ଼େ। ଜେଏସ୍ଏସ୍ ଜାଣିନାହାନ୍ତି? ସୁରାଟ, ଜକଟ ସୁରାଟ ସର୍ଭିସ। କାରଣ ପିଲାକୁ ଶିକ୍ଷା ସେଇ ପ୍ରକାର ଦିଆଯାଏ ଏବଂ ପିଲାମାନଙ୍କ ମାଇଣ୍ଡ ଏବେର ମଡ଼ର୍ଣ୍ଣ ଯୁଗରେ ଯାହା ପାଠଠୁ ଅଧିକ ଷାଠରେ ଥାଏ। ପିଲାଟିର କେରିୟରର ପ୍ରଥମ ପୂର୍ଣ୍ଣାତି ତିଆରି ହୁଏ ଅଙ୍ଗନବାଡ଼ିରୁ। ସେଠି ପିଲା ସିଲଟ, ପଟା ଆଉ ଚକ ଖଡ଼ିରେ ପ୍ରଥମେ ଗୋଲ କରିବା ଶିଖେ। କିନ୍ତୁ ସେ ଗୋଲରେ ତାକୁ ଗୋଲ କମ, ଅଣ୍ଡା ଅଧିକ ଦିଶେ। ଗୋଲ ଗୋଲ, ସବୁ ଗୋଲ, ଅଣ୍ଡା ଗୋଲ, ଆଳୁ ଗୋଲ। କିନ୍ତୁ ସେପଟେ ଶିକ୍ଷକ ଭାବୁଥାଏ, ପିଲା କୁଆଡ଼େ ଗୋଲ ପରେ ଓଡ଼ିଆର ପ୍ରଥମ ବର୍ଣ୍ଣ ଅ ଆ ଶିଖିବ। ଏ ପିଲା ଭାବୁଥାଏ ଅଣ୍ଡା ଖାଇବ। ତାପରେ ପିଲା ଆଗକୁ ବଢ଼େ ତା କେରିୟରର ଦ୍ୱିତୀୟ ସୋପାନ, ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଠି ପିଲାକୁ ଶିଖାଯାଏ, ଏକ କୁକୁଡ଼ାର ବେକ, ଦୁଇ ଅଣ୍ଡା ଖାଇବି ମୁହିଁ, ତା ସହ ଟୁଆଁ ଟୁଇଁ ଭାଇ ଭଉଣୀ, ଆ ଜହ୍ନ ମାମୁଁ ସରଗ ଶଶୀ। ସରି ସରି, ଟିକେ ବେଶୀ ଭାବନାରେ ପଳେଇଲି। ଦ୍ୱିତୀୟ କ୍ଲାସକୁ ଗଲାବେଳେ ଏ ଫର୍ ଆପୁଲୁ, ବି ଫର୍ ବାଲୁ। ଦ୍ୱିତୀୟ ଦିନ ବେଳକୁ ପିଲା ଏ ଫର୍ ଆପୁଲୁ, ବି ଫର୍ ବଡ଼ ଆପୁଲୁ, ସି ଫର୍ ଛୋଟ ଆପୁଲୁ, ଡି ଫର୍ ଡବଲ ଆପୁଲୁ, ଇ ଫର୍ ଇତନା ବଡ଼ ଆପୁଲୁ, ଏଫ୍ ଫର୍ ଫାଳେ ଆପୁଲୁ, ଜି ଫର୍ ଗଡ଼େ ଆପୁଲୁ। ଏହି ଶିକ୍ଷା ପ୍ରଣାଳୀରେ ଆଗକୁ ବଢ଼ିଲା ବେଳେ ପିଲାର ଅଙ୍କ ପୁରା ସୁଦୃଢ଼। ଏକରେ ଏକ ମିଶିଲେ ମୋଟା ଏକ। ଯେମିତି ଅଙ୍କ ସେମିତି ବୁଦ୍ଧି, ପୁରା ମୋଟା। ଏସବୁ ଭିତରେ ପଞ୍ଚମ ଶ୍ରେଣୀ, ମେଧାବୃତ୍ତି। ସେତେବେଳକୁ ପିଲାର ଇଂଲିଶ ସ୍ପିକିଂ ପୁରା quality, spelling, pronunciation just wow. Nature ନଟୁରେ, future ଫୁଟୁରେ, Google ଗୁଲୁଗୁଲୁ, garden ଗର୍ଦନ। ସେ ମେଧାବୃତ୍ତି ଷ୍ଟୁଡେଣ୍ଟ ସେତିକି। ତାପରେ ଷଷ୍ଠରୁ ନଷ୍ଟ, ସପ୍ତମରେ ଛତରା, ଅଷ୍ଟମରେ ବାତେରା, ନବମ ଶ୍ରେଣୀ ଆସିଗଲା, ଟିକେ ସିରିୟସନେସ୍। କିନ୍ତୁ ସେ ସିରିୟସନେସ୍ ଭିତରେ ଦଶମ ଶ୍ରେଣୀ କେତେ ଜଲ୍ଦି ପଳେଇ ଆସିଲା। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା, ଜମା ସମୟ ନାହିଁ। ପ୍ରିପାରେସନ୍ ପୁରା ଜୋରଦାର, ହାଇ କ୍ୱାଲିଟି ପ୍ରିପାରେସନ୍। ବୋର୍ଡ଼ ଏକ୍ଜାମରେ କୋଶ୍ଚିନ୍ ଆସେ, ଗଳନାଙ୍କ କାହାକୁ କୁହାଯାଏ? ଆନ୍ସର୍, ଯାହା ଗଳେ ତାହାକୁ ଗଳନାଙ୍କ କୁହାଯାଏ। ରେଜଲ୍ଟ ବି ସେମିତି ପୁରା ଗଳେ। ଟେନ୍ଥ ରେଜଲ୍ଟ ଜଷ୍ଟ ପାସ୍। ମନରେ ଜମା ଗର୍ବ ନାହିଁ। ସେଇ ଜଷ୍ଟ ପାସ୍ କ୍ୱାଲିଫିକେସନରେ ପିଲା ମୁଣ୍ଡରେ ବଡ଼ ଚିନ୍ତା, ଷ୍ଟ୍ରିମ୍ ଚୁଜ୍ କରିବା। କେଉଁ ଷ୍ଟ୍ରିମ୍? ସାଇନ୍ସ, ଆର୍ଟସ୍ ଅର୍ କମର୍ସ? ପିଲା ଫୁଲ୍ କନଫିଡେନ୍ସରେ ସାଇନ୍ସ। କଲେଜରେ ପ୍ରଥମ ଦିନ, ସାଇନ୍ସ କ୍ଲାସ୍, ଫାଷ୍ଟ ଡେ। First class chemistry. ଶିକ୍ଷକ: What is chemistry? Student: One or one mystery, that is called chemistry. For example, ବାଲି ଯୁକ୍ତ cement is equals to concrete. ଶିକ୍ଷକ ବୁଝିଯାଆନ୍ତି, ପିଲାର ଉଜ୍ଜଳ ଭବିଷ୍ୟତ ଏଠି ସମ୍ପୂର୍ଣ୍ଣ ହେଲା। ଏବଂ ଘରେ ବାପା ମା ପଚାରନ୍ତି, ଆଜି କଲେଜରେ ପ୍ରଥମ ଦିନ, କ'ଣ ପଢ଼ିଲୁ କିରେ ବାପା? ପିଲା: ବାଲି ଯୁକ୍ତ cement is equals to concrete. ବାପା ମା ବି ବୁଝିଯାଆନ୍ତି କି ପିଲା ଭବିଷ୍ୟତ ବି ପୁରା କଂକ୍ରିଟ। ବାପା ମା ବୁଝିଯାଆନ୍ତି, ପିଲାର ଉଜ୍ଜଳ ଭବିଷ୍ୟତ ସେଇ ସୁରାଟ ଚାକିରି, ଜେଏସ୍ଏସ୍, ଜକଟ ସୁରାଟ ସର୍ଭିସ୍। ଧନ୍ୟବାଦ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଟିକିଏ ବି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା। ଏବଂ ଆପଣମାନେ ବି ଯଦି ଚାହୁଁଛନ୍ତି ଓଡ଼ିଶାରେ ଏଜୁକେସନ୍ ସିଷ୍ଟମ୍ରେ ଟିକିଏ ବି ପରିବର୍ତ୍ତନ ଆସୁ, ତ ନିଶ୍ଚୟ କମେଣ୍ଟ କରନ୍ତୁ। ନଚେତ୍ ଆପଣମାନେ ବି ଆବେଦନ କରିପାରିବେ ଜକଟ ସୁରତ ସର୍ଭିସ୍। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।